ମା ମୁଁ ତ ଗୋଟେ କେଉଁଝର କଲରେ ପଳେଇ ଆଇଲି। ତ ସନ୍ଧ୍ୟା ହେଇଯିବ। ହଁ କାଲି ସକାଳ ନହେଲେ 5ଟା ବେଳକୁ ପହଞ୍ଚିବି ଆଉ। ଭାଇ ଆପଣଙ୍କ ନାଁଟା? ଦୁଃଖବନ୍ଧୁ ସାହୁ। ଆଚ୍ଛା ଆପଣଙ୍କର ଏଇ ଜଗମୋହନପୁର ଘର ତ? ଜଗନ୍ନାଥପୁର ସରୁଆଳି 3 କିଲୋମିଟର। ସରୁଆଳି ତ? ଆଗରୁ ତ ଅଟୋ ଚଲେଇଥିବେ ଅନ୍ୟ କମ୍ପାନୀ ଅଟୋ? ମୁଁ ବାଜାଜର ମୋର ଅଟୋ ଅଛି। ଆଉ ସବୁ ଚଲେଇଛନ୍ତି ତ ବର୍ତ୍ତମାନ ଆମର BS6 ନୂଆ ମଡେଲଟା ଆସିଲା ବଜାରକୁ ଆପଣ ଚଲେଇଲେ ଗାଡ଼ିଟା? ହଁ ଚଲେଇଲି। ଆଚ୍ଛା କ'ଣ ଟିକେ କେମିତି ଲାଗିଲା ଭଲ ଲାଗିଲା ଟିକେ କୁହନ୍ତୁ ଦେଖିବା। ନୂଆ ତ ଏଇନେ କମ୍ପାନୀ କରିଛି ଭଲ ଲାଗୁଛି। ତାପରେ ଲୋଡ୍ ନେଇକି ଗଲା ପରେ କ'ଣ କେତେରେ ଗରମ ହେଉଛି କ'ଣ ହେଉଛି ଏସବୁ ଜଣା ପଡ଼ିବ। କିନ୍ତୁ ଟ୍ରାକ୍ରେ ଯାହା କଲୁ ଗାଡ଼ିଟା ପିକଅପ୍ ଭଲ ଅଛି। ଗାଡ଼ି ଭଲ ଇଏ ରଖୁଛି। ମାଇଲେଜ ଫାଇଲେଜ କ'ଣ ଆଇବ ଏଇଟା ଜଣା ପଡ଼ିବ ଚଲେଇଲା ପରେ କିନ୍ତୁ କିଣିଲା ପରେ ଆମେ ତ କିଣିନୁ। ଆଉ ଏଇଟା କେମିତି ଲାଗିଲା ଆପଣଙ୍କୁ? ଇଏ ସ୍ମୁଥ ଲାଗୁଛି ଭାରି ବଢ଼ିଆ ବି ଲାଗୁଛି। ପିକଅପ୍ ଭଲ ଅଛି। ଏକ୍ସିଲେଟର ଯୋଉ ସେନ୍ସର ହେଇଛି ଭଲ ଲାଗୁଛି ତ? ହଁ ଏଇନା ଭଲ ଲାଗୁଛି। ଭଲ ଲାଗୁଛି ତାମାନେ ଫ୍ରି ରହିବ? ହଁ ଟୋଟାଲ ଫ୍ରି ତ ଅଛି ଆଉ ଯେତିକିରେ ଛାଡ଼ିଦେଲେ ସାଙ୍ଗେ ସାଙ୍ଗେ। କେତେ ଖଣ୍ଡେ ଆପଣ ସ୍ପିଡରେ ଗଲେ? ସ୍ପିଡ୍ ମୁଁ 50 ଭିତରେ ଯାଇଥିଲି। 50 ଭିତରେ ଭଲ ଲାଗିଲା? 50ରେ ଯାଇଥିଲି। ଆଉ ଭାଇବ୍ରେସନ କେମିତି ଅଛି ଗାଡ଼ିର? ନାଇଁ ଏନେ ଜଣା ପଡ଼ୁନି। ଭାଇବ୍ରେସନ ଜଣା ପଡୁନି। ଆଉ କ'ଣ ଦେଖିଲେ ଇଞ୍ଜିନିୟର ଦେଖନ୍ତୁ ନା କ'ଣ କ'ଣ ଜିନିଷ ଆମକୁ ଭଲ ଲାଗିଲା ଆସନ୍ତୁ କେମିତି ଟିକେ ଦେଖାନ୍ତୁ ନା କେଉଁ ଜିନିଷ ଆପଣଙ୍କୁ ଭଲ ଲାଗିଲା? ଦେଖନ୍ତୁ ଏ ରେଡି ୱାଟରଟା ଗୋଟେ ଭଲ କାରଣ ଆମେ ଯେଉଁ ଲଙ୍ଗ୍ ବି ଯାଉ ଧର 50 କିଲୋମିଟର 60 କିଲୋମିଟର ଯାଉ ଗାଡ଼ିକୁ ଟିକେ ରେଷ୍ଟ ଦେବାକୁ ପଡ଼େ। ତେଣୁ ତାପରେ ଆମର ଏଇଟା ପାହାଡ଼ି ଏରିଆ ନିହାତି ଗାଡ଼ିରେ ଟିକେ ଥଣ୍ଡା ରହିବା ପାଇଁ ରେଡି ୱାଟରଟା ଭାରି ବଢ଼ିଆ ସିଷ୍ଟମ୍ ଅଛି। ଆଉ ଇଏ ଆମର ସେ ଯେଉଁ କୁଲନ୍ ଇଏ ସବୁ ଭଲ ସିଷ୍ଟମ୍ କରିଛନ୍ତି। ଭଲ ଅଛି ଭଲ ଲାଗୁଛି। ଭଲ ଲାଗୁଛି ଆଉ ଇଞ୍ଜିନ୍ ଷ୍ଟାର୍ଟ କରିକି ଟିକେ ଦେଖିବା। ନାଇଁ ଷ୍ଟାର୍ଟ ଠିକ୍ ଅଛି। DI ଇଞ୍ଜିନ୍ ଡାଇରେକ୍ଟ ଷ୍ଟାର୍ଟ ହେଉଛି ଟିକେ ଷ୍ଟାର୍ଟ କଲ। ରେସ୍ କଲ ଭାଇବ୍ରେସନ୍ ନାହିଁ ଦେଖିଦିଅନ୍ତୁ। ସାଉଣ୍ଡ ବର୍ତ୍ତମାନ ଠିକ୍ ଅଛି ଦେଖନ୍ତୁ ସ୍ମୁଥ୍ ହେଇଗଲା ଭଲ ଲାଗିଲା। ଇଏ କିନ୍ତୁ ସିଷ୍ଟମଟା ଭାରି ବଢ଼ିଆ ମାନେ ବଡ଼ ଗାଡ଼ି ସିଷ୍ଟମ କରିଦେଇଛି। ଡାଇନାମା କୁହା ହେଉଛି। ହଁ ଡାଇନାମା ଆମର ସେଟା ଇଞ୍ଜିନରେ ଲାଗିଛି ବାଜାଜର। ଅଲରେଡ଼ି ଇଏ ପାଖରେ କିନ୍ତୁ ଏଇଟା ବାହାରେ ସିଷ୍ଟମରେ ବଡ଼ ଡାଇନାମାଟା ଦେଇଛି। ବଡ଼ ଟାଇପ୍ର ଦେଇଛି ଆଉ କିଛି ଜିନିଷ ଟିକେ ଏକ୍ସଟ୍ରା ମୁଁ ଦେଖେଇ ଦେଉଛି ଦେଖନ୍ତୁ। ଏକ୍ସଟ୍ରା ତ ଇଏ ଲାଗିଛି ପ୍ଲସ୍ ଏଇଟା ଗୋଟେ କ'ଣ ସାଇଲେନ୍ସରର ଦେଇଛି। ସାଇଲେନ୍ସରର ଇଏ ସିଷ୍ଟମଟା ଗଲା କରିଛନ୍ତି। ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ ଡିଜେଲରେ ଗୋଟେ ବାଷ୍ପଟା ବାହାରେ। ଡିଜେଲର ଯୋଉ ବାଷ୍ପ ବାହାରୁଛି ତାକୁ ବି ସିଏ ଇଞ୍ଜିନ ଭିତରକୁ ଦେଇକି ଇଞ୍ଜିନ ଚଲାଉଛି। ଠୋପେ ଡିଜେଲ ନଷ୍ଟ ହଉନି ଗଲା। ତାପରେ ଦେଖନ୍ତୁ ସାଇଲେନ୍ସର କିଛି କିଛି କଳା ଧୂଆଁ ଡିଜେଲ ଟିକେ ପଳେଇଯାଏ ସେଗୁଡ଼ା ଏଇଟକୁ ଆସିଲା ପରେ ତାକୁ ବି ପୁଣି ନେଉଛି ଫିଲ୍ଟର କରିକି ଦେଉଛି ଇଞ୍ଜିନ ତାକୁ ବି ସେ ଚଲାଉଛି ଇଞ୍ଜିନ। ମାନେ BS6ରେ ଆପଣଙ୍କର ଡିଜେଲର କିଛି ଅଂଶ ସେ ଛାଡ଼ୁନି। ତାର ବାଷ୍ପ ଟୁ ଡିଜେଲ ଟୁ ସାଇଲେନ୍ସର ଧୂଆଁ ସବୁକୁ ନେଇ ଫିଲ୍ଟର କରି ପୁଣି ସେ ଇଞ୍ଜିନକୁ ଚଲାଉଛି ଯାହାଫଳରେ ଆଜି ବଡ଼ ଇଞ୍ଜିନ ହେଇକି ବି ମାଇଲେଜଟା ସେ ଦେଉଛି। ମାଇଲେଜ ପାଖାପାଖି ବର୍ତ୍ତମାନ ଆମେ ଧରିଛେ 30-35 ଯାହା ଥିଲା। ଗୋଟିଏ ସିଷ୍ଟମ 6ରେ ଇଏ ଆଇଛି। ଟାୟାରଟା ଯୋଉ ଥିଲା ତାର ଗୋଟେ କୁଡେଇକି ରହୁଥିଲା ମାନେ ଗୋଟେ ୱାନ୍ ସାଇଡ୍ ଖାଉଥିଲା। ଆଗରୁ ଥିଲା ୱାନ୍ ସାଇଡ୍ ଥିଲା ଟାୟାରଟା ୱାନ୍ ସାଇଡ୍ ଖାଉଥିଲା। ତାପରେ 50 ସ୍ପିଡରେ ଯଦି କୋଡେ ଟିକେ ଝଲକେଇକି କାଟିଦେଲ ଗାଡି ପଲଟି ଯିବ ବହୁତ ଶୀଘ୍ର। ଆଚ୍ଛା ବହୁତ ଶୀଘ୍ର ପଲଟି ହେବାର ସମ୍ଭାବନା। ବର୍ତ୍ତମାନ ସେ ଟିକେ ସାଧା ଟାୟାର ପୁରା ବାଜାଜ ଟାଇପର ଦେଖନ୍ତୁ ଟିକେ ଟାୟାର ବି ବର୍ତ୍ତମାନ ସିଧା ହେଇଛି। ଟାୟାର ଦେଖି ଦଉଛି ଦେଖନ୍ତୁ ଭଲ ସିଷ୍ଟମ। ଟାୟାର ବି ଯେହେତୁ ବଡ଼ ଇଞ୍ଜିନ ହେଲା ପିକଅପ୍ ଯିବ ସ୍ପିଡି ଯିବ ସେଥିପାଇଁ ଟାୟାର ବି ସିଧା ସିଏ କରିଛି। এটা ଗୋଟେ ସାଇଡ୍ ଚାଟିବନି ଆଉ ଗୋଟେ ସାଇଡ୍ ବାସ୍ ଗୋଟେ ସାଇଡ୍ ଖାଇବନି। এটা ସିଷ୍ଟମ ଭଲ ଅଛି ଭଲ ଲାଗିଲା। ते पसंद होची तो ताले आपे कंपनी वर्तमान जो बाहर करछि 600 सीसी इंजिन तो मार्केट रे थरे चलिबो तो आपण कोन कहउचंती आपण माने जानिबा दरकार जे आपण फीडबैक थरे मार्केट रे चलिबो तो कोन को चलेला परे तुमे तो टेस्ट ड्राइव करछ टे को